ପ୍ରିୟ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟିଏ ଭଲ କଥା ମୁଁ ଦେଖେ ଆଜ୍ଞା। ଅନେକ ଝିଅ ଛୁଆମାନେ, ବିଶେଷ ଭାବରେ ଝିଅ ପିଲାମାନେ, ନୂଆ ବୋହୂମାନେ ମୁହଁରେ ଅନେକ ପ୍ରକାର କସ୍ମେଟିକ୍ ବ୍ୟବହାର କରନ୍ତି। କାରଣ ମୁହଁରେ କାହାର ଦାଗ ଟିକେ ରହିଛି, କାହାର ବ୍ରଣ ଦାଗ ଟିକେ ରହୁଛି, ଦାଗ ଛଡ଼େଇବା ପାଇଁ ବହୁତ ପ୍ରକାର ପ୍ରକ୍ରିୟା କରନ୍ତି ଆଜ୍ଞା। କିଛି ମାରନ୍ତୁନି, ଗୋଟେ ଛୋଟ କଥା କରନ୍ତୁ, ବହୁତ ଫଳ ପାଇବେ। କ'ଣ? ଶିମୁଳି ଗଛର କଣ୍ଟା। ମନେ ରଖିବା ଆଜ୍ଞା, ଶିମୁଳି ଗଛର କଣ୍ଟା, ତାକୁ ଆଣି କଞ୍ଚା କ୍ଷୀର ସହିତ କଣ୍ଟାଟି ଆଣିକି ବାଟି ଦିଅନ୍ତୁ ଏବଂ ତାକୁ ପେଷ୍ଟ ଭଳିଆ କରିକି ମୁହଁରେ ମାରନ୍ତୁ। 15 ଦିନ କରନ୍ତୁ, 16 ଦିନକୁ ମୁହଁରେ କୌଣସି ଦାଗ ନଥିବ, ସତ ଆଜ୍ଞା। ଏବଂ ଆଉ ଗୋଟିଏ, ଅରଖ କ୍ଷୀର ସହିତ ହଳଦୀ ବାଟି ଯଦି 15 ଦିନ ମୁହଁରେ ଲଗାନ୍ତି, ମୁହଁ ଆପଣଙ୍କର ଅତି ସୁନ୍ଦର ଏବଂ ଉଜ୍ଜଳ ମଧ୍ୟ ଦେଖାଯିବ। ଏହା କରନ୍ତୁ, ବାହାର କସ୍ମେଟିକ୍ସ ବ୍ୟବହାର କରନ୍ତୁନି ଆଜ୍ଞା। ସେଗୁଡ଼ାକ ଭିତରେ ଅଲଗା ଜିନିଷ ଥାଏ, କିନ୍ତୁ ଇଏ ହେଉଛି ଆୟୁର୍ବେଦିକ କଥା। ଏହା ପାଳନ କଲେ ନିଶ୍ଚିତ ମୁଖର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ।